ଯାତ୍ରୀଙ୍କ ଜୀବନ। ଦୁର୍ଘଟଣାଟି ଭୟଙ୍କର ହୋଇଥିଲେ ବି ଏହା ଆହୁରି ଭୟଙ୍କର ହୋଇଥାନ୍ତା ଯଦି ବସ୍ଟି ମହାନଦୀ ଗର୍ଭରେ ପଡ଼ିଯାଇଥାନ୍ତା। କାରଣ ଏବେ ମହାନଦୀଠାରେ ପୂର୍ଣ୍ଣଗର୍ଭା। ଆଜି ସକାଳ ପ୍ରାୟ 10ଟା ବେଳେ କଟକ ଜିଲ୍ଲା ବାଙ୍କୀ ନିକଟସ୍ଥ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ଘଟିଛି ଏହି ଘଟଣା। ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। 7ଟା 45ରେ ବସ୍ଟି ଅନୁଗୁଳରୁ ଯାତ୍ରା ଆରମ୍ଭ କରିଥିଲା। 12ଟା ବେଳେ ଏହା ଭୁବନେଶ୍ୱରରେ ପହଞ୍ଚିଥାନ୍ତା। ତେବେ ତା ପୂର୍ବରୁ ଏହା ଦୁର୍ଘଟଣାର ସମ୍ମୁଖୀନ ହେଲା। ବସ୍ ଡ୍ରାଇଭର ଶ୍ରୀକାନ୍ତ ବେହେରାଙ୍କ କହିବା ଅନୁଯାୟୀ ଷ୍ଟିଅରିଂ କାମ ନ କରିବାରୁ ଏହି ଦୁର୍ଘଟଣା ଘଟିଥିଲା। ପରବର୍ତ୍ତୀ ଅପଡେଟ୍ଟି ଦେଖିବା। ଆସନ୍ତା 2 ସପ୍ତାହ ମଧ୍ୟରେ ପରମାଣୁ ଅସ୍ତ୍ରଶସ୍ତ୍ର ତିଆରି କରିପାରେ ଇରାନ। ଆସନ୍ତା 2 ସପ୍ତାହ ମଧ୍ୟରେ ଇରାନ ପରମାଣୁ ଅସ୍ତ୍ର ତିଆରି କରିପାରେ, ଆମେରିକା ଏହା ଦାବି କରିଛି। ଆମେରିକାର କହିବା ଅନୁସାରେ 2 ସପ୍ତାହ ମଧ୍ୟରେ ପରମାଣୁ ଅସ୍ତ୍ରଶସ୍ତ୍ର ବିକଶିତ କରିବା ପାଇଁ ଇରାନର ଯଥେଷ୍ଟ ସାମଗ୍ରୀ ଅଛି। ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ଷ୍ଟ୍ରାଟେଜି ଫର କାଉଣ୍ଟରିଂ ୱେପନ୍ସ ଅଫ୍ ମାସ୍ ଡେଷ୍ଟ୍ରକସନ୍ ରିପୋର୍ଟ 2023ରେ ଏହି ଆଶ୍ଚର୍ଯ୍ୟଜନକ ଦାବି ରଖିଛି। ରିପୋର୍ଟ ଅନୁଯାୟୀ ଇରାନ ପାଖରେ ରେକର୍ଡ ସମୟରେ ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଏବଂ ବୈଷୟିକ ଜ୍ଞାନ ଅଛି। ଏଥିସହ ଇରାନ ପରମାଣୁ କାର୍ଯ୍ୟକ୍ରମ ସହ ଜଡ଼ିତ ସୂଚନା ଦେଉନାହିଁ। ଆହୁରି ମଧ୍ୟ ଇରାନର ୟୁରାନିୟମ୍ ଉତ୍ପାଦନ ପରମାଣୁ ଅସ୍ତ୍ର ତିଆରି ସ୍ତରରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଇରାନ ପରମାଣୁ ଅସ୍ତ୍ର ତିଆରିରେ ବ୍ୟବହୃତ ସାମଗ୍ରୀକୁ ଖୁବ୍ କମ୍ ସମୟ ମଧ୍ୟରେ ଉତ୍ପାଦନ କରିପାରିବ। ପରବର୍ତ୍ତୀ ଅପଡେଟ୍ଟି ଦେଖିବା। ମାରି ଦେଇ କଟକ ରେଫର କରିଦେଲେ। ସୂଚନା ଅନୁସାରେ ପିଲାର ମୁଣ୍ଡରୁ ଉଠିଯାଇଛି ମାଆର ହାତ। ଏହି ପିଲାକୁ କ'ଣ ଆଉ ତା ମାଆ ମିଳିପାରିବ? ଯେଉଁ ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଏ, ସେ ଆଜି ନେଇଯାଇଛି ଜୀବନ। କେନ୍ଦୁଝର ଟାଉନ ଥାନା ଚର୍ଚ୍ଚ ଛକ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। 1 ନମ୍ବର ହାଟ ଆଜି ଖୋଲିବ। ମଙ୍ଗଳବାର ପୂର୍ବାହ୍ନରେ ବିଏମ୍ସି ଅଧିକାରୀ ଘଟଣାସ୍ଥଳକୁ ଆସି ଏହା ନିଶ୍ଚିତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା କଞ୍ଚାପରିବା ମହାସଂଘ ସମ୍ପାଦକ କବିରାଜ ସ୍ୱାଇଁ ସୂଚନା ଦେଇଛନ୍ତି। ଭେଣ୍ଡି ଜୋନ୍ ବ୍ୟବସାୟୀ ଧାର୍ଯ୍ୟ ଜାଗାରୁ ଅଧିକ ମାଡ଼ି ବସିଥିବାରୁ ହାଟକୁ ଯିବା ଆସିବାରେ ସମସ୍ୟା ହେଉଥିଲା। ପାର୍କିଂ ବ୍ୟବସ୍ଥା ନ ଥିବାରୁ ହାଟକୁ ଆସୁଥିବା ଗ୍ରାହକ ସମସ୍ୟାରେ ପଡ଼ୁଥିଲେ। ଦୀର୍ଘଦିନ ଧରି ଏହା ଏଭଳି ଚାଲିବା ପରେ ଗତ 29 ତାରିଖ ରାତିରେ ଭେଣ୍ଡିଂ ଜୋନ୍ ବ୍ୟବସାୟୀ ଓ ହାଟ ବ୍ୟବସାୟୀ ମୁହାଁମୁହିଁ ହୋଇଥିଲେ। ମାମଲା ଥାନାରେ ପହଞ୍ଚିଥିଲା। ହାଟ ବ୍ୟବସାୟୀମାନେ ଦୋକାନ ବନ୍ଦ କରି ଧାରଣା ଦେଇଥିଲେ।